ଶୀତ ଯେଉଁ ଭାବରେ ପଡ଼ିଛି, ସକାଳୁ ସକାଳୁ ଗରମା ଗରମ ପକୁଡ଼ିଟା ହେଲେ ଠିଆ ଠିଆରେ ଭୁଜା ବେଲେ ଉଡ଼ିଯିବାଟା ଥୟ। ସେଇ ହତାଶିଆ ଉଦ୍ଦେଶ୍ୟ ନେଇ ଡେରି ନକରି ଦୌଡ଼ିଗଲି ପଡ଼ିଶା ଘର ଭାଉଜଙ୍କ ପୋଖରୀ ଆଡ଼ିକୁ ଆଉ ଟେକି ଆଣିଲି କଅଁଳିଆ କଅଁଳିଆ ହିଡ଼ମିଚା ଶାଗ। ହିଡ଼ମିଚା ଶାଗ ଛାକିଦେବା ଆଉ ଭୁଜା ବେଲେ ଉଡ଼େଇଦେବା। ହିଡ଼ମିଚାରୁ ମନେ ପଡ଼ିଲା, ମୋର ପ୍ରଥମ ଭିଡ଼ିଓ ମଦରଙ୍ଗା ଚଟୁଣିରେ ବହୁତ ଜଣ କମେଣ୍ଟ କରି କହିଛନ୍ତି କି ଭାଇ, ସେଟା ମଦରଙ୍ଗା ନୁହେଁ, ସେଟା ହିଡ଼ମିଚା। ସେଇମାନଙ୍କର ଅବଗତି ନିମନ୍ତେ କହି ରଖୁଛି କି ସେଟା ଗୋଟିଏ ହାଇବ୍ରିଡ଼ ଜାତିର ମଦରଙ୍ଗା, ଯାହାକି ବର୍ଷା ଋତୁରେ ସ୍ପେଶାଲି ଆମ ବାଡ଼ିରେ ହୁଏ। ଆଉ ଆଜିର ଭିଡ଼ିଓରେ ଯେଉଁଟା ଦେଖୁଛନ୍ତି, ଏଟାକୁ ହିଡ଼ମିଚା କୁହାଯାଏ, ଯାହାକୁ ମୁଁ ପଡ଼ିଶା ଘର ଭାଉଜଙ୍କ ପୋଖରୀ ଆଡ଼ିରୁ ନେଇ ଆସିଛି। ଦୁଇଟି ଶାଗ ଦେଖିବାକୁ ସମାନ, କିନ୍ତୁ ସ୍ୱାଦ, ଗୁଣ, ଚରିତ୍ର ଆଉ ଉପକାରିତା ସବୁ ଅଲଗା ଅଲଗା। ଆପଣଙ୍କ ଆଡ଼େ ହିଡ଼ମିଚା ଶାଗକୁ କ'ଣ କୁହାଯାଏ, କମେଣ୍ଟରେ ନିଶ୍ଚିତ କହିବେ।